ଅନ୍ତର୍ଜାତୀୟ ଯୋଗ ଦିବସରେ କୋଣାର୍କର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ ଆଉ ତା ସହିତ ମଧ୍ୟ ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗ ଦେଇଥିଲେ, ଯେ କଣ ଥିମ୍ ରହିଥିଲା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ସାରା ଦେଶରେ ଆଜି ପୁରା ଯୋଗ ଦିବସ ପାଳନ କରାଯାଉ, ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି, ସାରା ଦେଶ ଆଜି ଗୋଟିଏ ହେଇଛି, ଯେ ମ୍ୟାଡାମ କଣ କୋଉ ଥିମ୍ ନେଇକି ଆଜି ଯୋଗ ଦିବସରେ ଆପଣ ଯୋଗ ଦେଇଥିଲେ, ଯେ ବାସ୍ତବରେ ଲୋକଙ୍କ ଗ୍ରହଣ କେମିତି ଦେଖୁଛନ୍ତି? କାରଣ ଯୋଗଟି ପ୍ରତ୍ୟେକଟି ମଣିଷର ପ୍ରତିଦିନର ଆବଶ୍ୟକତା ରହିଥାଏ, ଶରୀର ସୁସ୍ଥ କଥା କହିବା, ମାନସିକ ସୁସ୍ଥ କଥା କହିବା, ଯେ କଣ ଥିମ୍ ରହିଥିଲା ଆଜିର? ଦେଖନ୍ତୁ, 2024 ଦଶମ ସଂସ୍କରଣ ହେଉଛି ଯୋଗର, ଯୋଗ ଦିବସର। ଏ ଯୋଗ ଦିବସର ଥିମ୍ ଥିଲା କି ମହିଳା ସଶକ୍ତିକରଣରେ ଯୋଗ। ପ୍ରକୃତରେ ଆଜି ମୁଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ, ସମ୍ବିତ ପାତ୍ର ଲୋକସଭାର ପୁରୀର ସାଂସଦ ଭାବେ, ଏଠି ଜିଲ୍ଲାପାଳ, ଇଣ୍ଡୋ ତିଦିତିଆନ ପୋଲିସ ବର୍ଡର ପୋଲିସର ଡିଆଇଜି, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ବନ୍ଧୁମାନେ, ମୋର ପର୍ଯ୍ୟଟନ ବିଭାଗର ଟୁରିଷ୍ଟ ଅଫିସରଠୁ ଆରମ୍ଭ କରି ସ୍ୱୟଂ ସହାୟିକା ମିଶନ ଶକ୍ତିର ଭଉଣୀମାନେ ବି ଏଠି ଅଛନ୍ତି, ବିଭିନ୍ନ ବର୍ଡର ପୋଲିସର ରେଜିମେଣ୍ଟର ବନ୍ଧୁମାନେ ବି ଅଛନ୍ତି, ସାମାଜିକ ବର୍ଗର ଲୋକମାନେ ବି ଅଛନ୍ତି। ଇଏ ଥିମ୍ ଆମ ମହିଳା ସଶକ୍ତିକରଣରେ ଯୋଗ, ତାମାନେ ଆମେ ଯେଉଁ କହୁଥିଲୁ, ହ୍ୱେନ୍ ଦେୟାର ଇଜ୍ ସି ଦେୟାର ଇଜ୍ ହି, ସି ଭିତରେ ହିଁ ହି ଅଛି। ଯଦି ଆମେ ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ଯୋଗରେ ଇନଭଲ୍ଭ କରିବା, ତାହେଲେ ମହିଳା ଗୋଟେ ପରିବାର, ମହିଳା ଗୋଟେ ବ୍ୟକ୍ତି ନୁହେଁ, ମହିଳା ଗୋଟେ ପରିବାର। ପର ଯେଉଁ ପିଢ଼ି ଆସୁଛି ସେ ପିଢ଼ିକୁ ଯୋଗ ପାଇଁ ସଚେତନ କରିବା, ଯୋଗକୁ ପରିବାର ଭିତରେ ଗୋଟେ ଅଙ୍ଗ ବିଶେଷ କରି ଗଢ଼ି ତୋଳିବାରେ ମହିଳାଙ୍କର ଯୋଗଦାନ ସର୍ବାଗ୍ରେ ରହିବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି କି ଆମେ ଯୋଗକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବୁ ଏବଂ ସୁସ୍ଥ ରହିବୁ, ମହିଳା ନିଜର ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟକୁ ବିଶେଷ ଧ୍ୟାନ ଦେବା କଥା, ଏବଂ ଏ ମାନସିକ ସ୍ୱାସ୍ଥ୍ୟ ପାଇଁ ଯୋଗ ଜରୁରୀ ଅଛି। ଯେଉଁଭଳି ମହିଳାଙ୍କ ଉପରେ ପରିବାର, କର୍ମଜୀବୀ ମହିଳା ଏବଂ ସବୁ ସମସ୍ତଙ୍କ ଭିତରେ ବାହାର କାମ ଏବଂ ଘର କାମ ଦୁଇଟା ଭିତରେ ବାଲାନ୍ସ କରିବା ପାଇଁ ଏବେ ସମୟ ଆସିଛି, ଏବଂ ତା ପାଇଁ ଯୋଗ ନିହାତି ଆବଶ୍ୟକ ଅଛି। ମୁଁ ଆଗ୍ରହ କରିବି ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ପର୍ଯ୍ୟଟନର ମନ୍ତ୍ରୀ ଭାବେ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ପାଇଁ ଯୋଗର ବ୍ୟବସ୍ଥା କରାଯିବ, ଏବଂ ମିଶନ ଶକ୍ତି ଭଉଣୀମାନେ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି ମୋତେ ଶୁଣିପାରୁଥିବେ, 5 ମିନିଟ୍ 10 ମିନିଟ୍ ନିଜ ପାଇଁ ଯୋଗ କରନ୍ତୁ। ପରିବାରରେ ଛୁଆମାନଙ୍କୁ ଟିଭି ମୋବାଇଲରୁ ତ ଆମେ ଦୂରେଇ ରଖିପାରିବାନି, କିନ୍ତୁ ତାକୁ ବଞ୍ଚିବା ପାଇଁ 5 ମିନିଟ୍ ନିଜର ଆଖି ବା ଯେଉଁ ପୋର୍ଟଫୋଲିଓ ଅଛି ଯୋଗର, ତାକୁ ଯୋଗ କରାନ୍ତୁ, ତାହେଲେ ପରିବାର ସହିତ ସମାଜ ସୁସ୍ଥ ରହିବ। ଗୋଟିଏ ଆଲୋଚନା ମଧ୍ୟ ହେଉଛି ସରକାର ପରିବର୍ତ୍ତନ ପରେ, ଯେ ମିଶନ ଶକ୍ତି ବିଭାଗରେ ଆପଣ ମଧ୍ୟ ମନ୍ତ୍ରୀ ରହିଛନ୍ତି, ଯେ ମିଶନ ଶକ୍ତିକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଲୋକଙ୍କ ଭିତରେ, ସ୍ପଷ୍ଟୀକରଣ ଯେ ସ୍ପଷ୍ଟ କରିବେ ଯେ ବାସ୍ତବରେ ସେଭଳି କିଛି ଯେଉଁ ଯେଉଁ ଆଲୋଚନା ହେଉଛି ସେଭଳି କିଛି ପଦକ୍ଷେପ ନିଆଯିବ ନା ନାହିଁ, ସେମିତି କିଛି ନିଆଯିବନି? ଦେଖନ୍ତୁ, ଇଏ ଓଡ଼ିଶାରେ କିଛି ଲୋକ ଦୀର୍ଘ ଦିନ ଧରି ସରକାରରେ ଥିଲେ, ଆଉ କିଛି ସାଧାରଣ ଲୋକ ସରକାରରେ ଅସାଧାରଣ ଦାୟିତ୍ୱରେ ଥିବା ତାଙ୍କୁ ହଜମ ହେଉନି, ଯେଉଁଥିପାଇଁ ସେମାନେ ଗୋଟେ ଅପପ୍ରଚାର ଚଲେଇଛନ୍ତି କି ସରକାର ମିଶନ ଶକ୍ତି ବନ୍ଦ କରିବ। କିନ୍ତୁ ମୁଁ ଆଶ୍ୱସ୍ତ କରୁଛି କି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯେତେବେଳେ ମିଶନ ଶକ୍ତିର ମନ୍ତ୍ରୀ ଅଛନ୍ତି, ବାଲ ବିକାଶର ମନ୍ତ୍ରୀ ଅଛନ୍ତି, ସିଏ ବିଭାଗକୁ କିଏ ବନ୍ଦ କରିବ? ତେଣୁ ଆମେ ମୁଁ କହିସାରିଛି ଯେ ମହିଳାମାନେ ଭ୍ରମିତ ହେବାର ନାହିଁ, ନିଜେ ନିଜର ଅପପ୍ରଚାର କରିବାର ନାହିଁ, ମିଶନ ଶକ୍ତି ଆହୁରି ସମୃଦ୍ଧ ହେବ, 70 ଲକ୍ଷ ମା'ମାନେ ଇଏ ବିକାଶର ଭାଗିଦାରୀ ହେବେ ଏବଂ ୱୋମେନ୍ ଲେଡ୍ ଡେଭଲପ୍। ଆପଣ ଜାଣିଥିବେ ନିର୍ବାଚନ ସମୟରେ ଯେ ଅନେକ କଥା ମଧ୍ୟ ଯେଉଁ ପୂର୍ବତନ ସରକାର ସମୟରେ ମଧ୍ୟ ଚର୍ଚ୍ଚା ହେଲା, ଯେ ମିଶନ ଶକ୍ତି ମା ମାନଙ୍କର କାର୍ଯ୍ୟକୁ ବନ୍ଦ କରିଦେବା ପାଇଁ ବିଜେପି ସରକାର ଆସିଲେ ଏଭଳି ନିଷ୍ପତ୍ତି ନେବେ, ଯେ ସେଭଳି କିଛି ନିଷ୍ପତ୍ତି ଆଗକୁ ନିଆଯିବ କି ନା ନାହିଁ ସେମିତି କିଛି? ନିର୍ବାଚନ ବେଳେ କୋଉ ଦଳ ଭୋଟ ପାଇଁ କ'ଣ କହିଥିବ ମୋର ତା ଉପରେ ଟିପ୍ପଣୀ କରିବାର ନାହିଁ। ରାଜ୍ୟର ଦାୟିତ୍ୱ ସମ୍ପନ୍ନ ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ଆଶ୍ୱସ୍ତ କରୁଛି ମା ମାନଙ୍କୁ ଯେ ମିଶନ ଶକ୍ତି ବନ୍ଦ ହେବାର ନାହିଁ, ମିଶନ ଶକ୍ତି ଆହୁରି ସମୃଦ୍ଧ ହେବ। କିନ୍ତୁ ମିଶନ ଶକ୍ତି ଯେଉଁ ଲକ୍ଷ୍ୟରେ ତିଆରି କରିଥିଲେ ଅଟଳ ବିହାରୀ ବାଜପେୟୀ ଜୀ, ସେଇ ଲକ୍ଷ୍ୟରେ ଚାଲିବ। ଗୋଟିଏ ଲକ୍ଷ୍ୟ ହେଉଛି ବିକାଶ,
गोटे लक्ष्य हूँ विकास रे 50% संख्यार भागीदारी। छात्री निवास गुड़िक मैडम घरेकरण कर सरकार नूतन सरकार कौन पदक्षेप ने घरेकरण व्यवस्था घरेकरण रे जदि भल सर्विस मिलू थी जदि यात्री को सुविधा हो यात्री निवास गोटे व्यावसायिक प्रतिष्ठान टूरिज्म डिपार्टमेंट रो ताऊपरे काली गत काली मु रिव्यू करिछि ओटीडीसी रो करिछि पर्यटन विभाग रो करिछि कोणार्क रो बेलाभूमि रो करिछि चंद्रभागा रो गोटे बोट हाउस रो करिछि रामचंडी पाखे गोटे प्रोजेक्ट रो करिछि पेपर रे सब रो समीक्षा करिछि आज फिजिकली देखिबि कोणार्क टूरिस्टिंग को पई एमती टूरिस्ट तो आसुचंती विश्व स्तर रे ऐतिह देखिबा पई आसुचंती आम ए पाखरे थिबा छोट छोट मठ भी अछि से मठ मंदिर सुरक्षा हो पर्यटन जमती आम ओडिया अस्मिता कथा कहचे ओडिया अस्मिता संस्कृति परंपरा को बजाय रखी पर्यटन विभाग ए अंचल को एभली विकास करिवो जो थिरे साधारण लोक माने निश्चिंत भाव लाभान्वित तो हेबे टूरिज्म रो प्रतिक्रिया शुणुले आप उपमुख्यमंत्री प्रभाती पड़ा जे निश्चित भाव में प्रत्येक लोक विशेष भाव में मिशन शक्ति माँ मैंने महिला मैंने प्रत्येक दिन समय बाहर करके योग कर आवश्यकता रही शरीर सुस्थ रहा सहित मानसिक सुस्थ रही सहित पर्यटन क्षेत्र बड़ा विकास हम आज जो पर्यटन क्षेत्र में जो विकास आवश्यकता रही द्रुत गति हम नूतन सरकार ने यह प्रतिश्रुति उपमुख्यमंत्री तथा पर्यटन विभाग मंत्री बास्तव में विकास द्रुत गति में निश्चित भाव में हो आपरिक भाव में मिशन शक्ति को लेकिन जो गुजब चर्चा आलोचना होगी पदक्षेप सरकार ने मिशन शक्ति माँ मान को आहरी सशक्त करने आहरी स्वावलंबी करने बीजेपी सरकार स्थिर बद्ध बोल उपमुख्यमंत्री प्रभात पैडा प्रतिक्रिया रखिंट कोणार्क वीडियो जर्नालीस्ट मनोज कालूचरण साहू अर्गस न्यूज। जदि आपणक आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।